ପାଖାପାଖି 3 ବର୍ଷ ପରେ ନରେନ୍ଦ୍ର ମୋଦି ଆଜି ଯାଇଛନ୍ତି ମଣିପୁର, ଯାଇଛନ୍ତି ମଣିପୁରୀ ବାସୀଙ୍କୁ ଭେଟିବା ପାଇଁ। କାହିଁକି ନା 2023ରେ ଯେବେଠୁ ହିଂସା ହେଇଥିଲା ମଣିପୁରୀ ବାସୀଙ୍କ ପାଖରେ ନରେନ୍ଦ୍ର ମୋଦିଙ୍କ ଦେଖା ନଥିଲା। କାହିଁକି ନା ସେତେବେଳେ ନରେନ୍ଦ୍ର ମୋଦି କୌଣସି ଘର କୋଣରେ ଲୁଚିଥିଲେ। କାହିଁକି ନା ସେତେବେଳେ ସିଏ ଅକାମୀ ହେଇଯାଇଥିଲେ। ଆଉ ବର୍ତ୍ତମାନ ସକ୍ଷମ ହେଇଛନ୍ତି, ଆଉ ସେଥିପାଇଁ ମଣିପୁର ଯାଇଛନ୍ତି ମଣିପୁରୀ ବାସୀଙ୍କ ଦୁଃଖ ସୁଖ ବୁଝିବା ପାଇଁ। କିନ୍ତୁ ଭାବନ୍ତୁ ଯେତେବେଳେ 2023 ମେରେ ଯେତେବେଳେ ମଣିପୁରରେ ହିଂସା ହେଇଥିଲା, ସେତେବେଳେ ତାହାକୁ ଅଣାୟତ୍ତ ହେଇଥିଲା, ସେତେବେଳେ ଆମ ସରକାର ନରେନ୍ଦ୍ର ମୋଦି ସରକାର ସେତେବେଳେ ସ୍ଥିତି ସୁଧାରି ପାରି ନଥିଲେ। ପାଖାପାଖି 6 ମାସ ଚାଲିଥିଲା, କେତେ ଲୋକଙ୍କ ଜୀବନ ଯାଇଥିଲା, କିନ୍ତୁ ସେତେବେଳେ ନରେନ୍ଦ୍ର ମୋଦି କିଛି କରିପାରି ନଥିଲେ। ସେତେବେଳେ ସେ ଘର କୋଣରେ ଲୁଚିକି ଥିଲେ। ପାଖାପାଖି ଭାବନ୍ତୁ ଯୋଉ ମହିଳା ଜଣଙ୍କୁ ରାସ୍ତାରେ ଲଙ୍ଗଳା କରି ଚଲା ଯାଇଥିଲା ମଣିପୁରରେ, ଭାବି ପାରୁଥିବେ ଆପଣ ସେତେବେଳେ ଯୋଉ ସ୍ଥିତି ଥିଲା, ନରେନ୍ଦ୍ର ମୋଦି କିଛି କରିପାରି ନଥିଲେ। କିନ୍ତୁ ଏବେ ଯାଉଛି ନରେନ୍ଦ୍ର ମୋଦି କୋଉଠିକି ନା ମଣିପୁର ବୁଲିବା ପାଇଁ, ବୋଧେ କିଛି ଫଟୋସୁଟ୍ କରିବା ପାଇଁ, ନଚେତ୍ ଆଗାମୀ କୌଣସି ରାଜନୀତି ଉଦ୍ଦେଶ୍ୟ ନେଇକି ଯାଇଛନ୍ତି ମଣିପୁର। ନହେଲେ ମଣିପୁର 2024 ନିର୍ବାଚନ ଗଲା, ସେତେବେଳେ ବି ନରେନ୍ଦ୍ର ମୋଦି ଯାଇପାରି ନଥିଲେ ସେତେବେଳେ। କାହିଁକି ନା ଏତେ ଡର ଥିଲା। ଆଉ ଆଜି ଯାଇଥିଲେ ମଣିପୁର, ଆଉ ମଣିପୁରରେ ତାଙ୍କୁ ଦେଖିବାକୁ ମିଳିଛି କେତେ ବିରୋଧ ପ୍ରଦର୍ଶନ ହେଇଥିଲା ମଣିପୁରରେ ନରେନ୍ଦ୍ର ମୋଦିଙ୍କୁ। କାହିଁକି ନା ଏ ଯୋଉ ସଂଘର୍ଷ ମଣିପୁରୀ ବାସୀ କରିଛନ୍ତି ସେତେବେଳେ, ତ ଆଜି ଯୋଉ ନରେନ୍ଦ୍ର ମୋଦି ଯାଉଛନ୍ତି ବାହା ନବା ପାଇଁ କିଛି କାମକୁ ନେଇକି, ତ ତାହାକୁ ଆଜି ବିରୋଧ କରିଛନ୍ତି ସେଇ ସ୍ଥାନୀୟ ଲୋକମାନେ।